ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନୀ କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 କୃଷ୍ଣ ହରେ କୃଷ୍ଣ କୁଳାଙ୍ଗାର ମୋର ନାଁ ଧରିବାକୁ ତତେ ତ ଭାରି ଖୁସି ଲାଗୁଛି। ପାଠ ସାଠ ତ ପଢ଼ିଲୁନି, ଶେଷରେ ମେଟ୍ରିକ ଘଣ୍ଟା ତୁ ପାସ୍ କରିପାରିଲୁନି। ବାପା ଆଜିଠାରୁ ତମର ମୋର ସାଙ୍ଗ। ଦେଖ ଅଲାଜୁକ କହୁଛି ବାପା ଆଜିଠାରୁ ତମର ମୋର ସାଙ୍ଗ। ଆରେ ଏମିତିଆ କଥା କହିବାକୁ ତତେ ଟିକେ ଲାଜ ଲାଗୁନି? ଏ ଲାଜ କାହିଁକି ଲାଗିବ, ମୋର ତ ଯାହା ତମର ବି ସେଇଆ। କଣ ତୋର ଯାହା ମୋର ସେଇଆ? ମୁଁ ବି ତ ଫେଲ, ତମେ ବି ଫେଲ। ମୁଁ ଏକ୍ସାମିନେସନରେ ଫେଲ, ତମେ ଇଲେକ୍ସନରେ ଫେଲ। ତମର ତ ଯାହା ମୋର ତ ସେଇଆ। କହିଲା ତମର ତ ଯାହା ମୋର ତ ସେଇଆ। ହଇରେ ବର୍ଷ ସାରା ତ ଏଣେ ତେଣେ ବୁଲିଲୁ, ପରିଶ୍ରମ କରିଥିଲେ କଣ ତୁ ଫେଲ ହେଇଥାନ୍ତୁ? ମୁଁ ପରା ସେଇ କଥା କହୁଛି ବାପା, ମୁଁ ସିନା ବର୍ଷେ ପରିଶ୍ରମ କଲିନି ବୋଲି ଫେଲ ହେଇଗଲି, ହେଲେ ତମକୁ ବା ପୁରା 5 ବର୍ଷ ମିଳିଥିଲା, ତମେ ପରିଶ୍ରମ କରିଥିଲେ କଣ ଫେଲ ହେଇଥାନ୍ତ? ବେକାର କଥା କହନା, ମତେ କହ କାହିଁକି ତୁ ଫେଲ ହେଲୁ। ମତେ ତମେ ଆଗ କୁହ ତମେ କାହିଁକି ଫେଲ ହେଲ। ଦେଖ ମୋ ମୁହଁ ଉପରେ ଜବାବ ଦଉଛି, ଆବେ କହୁଛୁ ନା ନାଇଁ ଦେଖିବୁ। ହଁ କହୁଛି କହୁଛି। ହଁ କହ କାହିଁକି ଫେଲ ହେଲୁ? ବାପା ମୁଁ ପାସ୍ କରିଯିବା କଥା, ସିଏ ବୋଧେ ମୋ ଖାତାଟାକୁ ଠିକ ସେ ଦେଖିନାହାନ୍ତି, ସବୁ ସେଇ ଖାତା ଦେଖାରେ ଗଣ୍ଡଗୋଳ। ପାସ୍ କରିଥିଲେ କହିଥାନ୍ତୁ ମୋ ପରିଶ୍ରମର ଫଳ, ଆଉ ଫେଲ ହେଇଗଲୁ ବୋଲି କହୁଛୁ କଣ ନା ଖାତା ଦେଖାରେ ଗଣ୍ଡଗୋଳ। ହଉ ମୁଁ ତ କହିଲି, ଏଥର ତମେ କହୁନା ତମେ କଣ ପାଇଁ ହାରିଲ। କଣ ପାଇଁ ହାରିଲି କହିବି? ମୋର ସବୁ ଠିକ ଥିଲା, ସେ ଇଭିଏମରେ କଣ ବୋଧେ ଏପଟ ସେପଟ ହେଇଗଲା। ଆଉ ଜିତିଥିଲେ ଶ୍ରେୟ ତମର, ଆଉ ହାରିଗଲ ବୋଲି ଦୋଷ ଇଭିଏମର। ଦେଖ ମୋ ସାଙ୍ଗରେ କେମିତି ତର୍କ କରୁଛି ଦେଖ। ଏମିତି ଯଦି ତୁ ତର୍କ କରିକି ପାଠଟା ପଢିଥାନ୍ତୁ ଆଜି କଣ ଫେଲ ହେଇଥାନ୍ତୁ? ମୋ କଥା ଖାଲି କହିଦଉଛୁ, ନିଜ କଥା ଆଉ କିଛି କହ। ଆମେ କଣ କରୁ କରୁଛୁ? ମୁଁ ପୁରା ପାଠ ପଢିଥିଲି, ବର୍ଷ ସାରା ଇଆଡେ ସିଆଡେ ବୁଲିଲୁ, ଆଉ ପରୀକ୍ଷା ଟାଇମରେ ଆସିକି ବହି ଖୋଲି ପକାଇଲେ ପାଠ କୋଉଠୁ ହବ? ତମେ ସେମିତି 5 ବର୍ଷ କାଳ ଇଆଡେ ସିଆଡେ ବୁଲିଲ, ଠିକ ଇଲେକ୍ସନ ଟାଇମରେ ଆସି ଏରିଆ ବୁଲିଲେ ଭୋଟ କୋଉଠୁ ମିଳିବ? ତୁ କଣ ଏକ୍ସାମିନେସନ ତାକୁ ଇଲେକ୍ସନ ସାଙ୍ଗରେ ତୁଳନା କରୁଛୁ? ମୁଁ ତ ଜାଣିପାରୁନି। ମୁଁ କହିଲି ଆରେ ବାପା ମନ ଧ୍ୟାନ ଦେଇକି ଟିକେ ପାଠ ପଢ, ମୋ କଥା କଣ ଶୁଣିଲା? କୋଉ କୋର୍ସ ତ କୋଉ ବହିରେ ଥିବ ସେ ଜାଣିନଥିବ। ଆଉ ମତେ କହିଦଉଛ, ତମେ ଜାଣିଛ କୋଉ କୋର୍ସ କୋଉଥିରେ ଅଛି? ମୁଁ କଣ ପାଠ ପଢୁଥିଲି ଯେ ମୁଁ ଜାଣିବି କୋଉ କୋର୍ସ କୋଉଥିରେ ଅଛି? ମୁଁ ମୋ କୋର୍ସ କଥା କହୁନି ବାପା, ମୁଁ ତମ ଇଲେକ୍ସନ କୋର୍ସ କଥା କହୁଛି। କଣ କହୁଛୁ ତୁ? ତୁ ପରା ଜୋଗ୍ରାଫି ପାଠକୁ ହିଷ୍ଟ୍ରି ବହିରେ ଖୋଜୁଥିଲୁ। ତମେ ପରା ତମ ନିର୍ବାଚନ ମଣ୍ଡଳୀର କୋଉ ପଞ୍ଚାୟତ କେତେ ବାଟ ଯାଏ ଅଛି ଜାଣିପାରିଲନି, ତମେ ପୁଣି ତମ ପଞ୍ଚାୟତର ଜୋଗ୍ରାଫି ହିଷ୍ଟ୍ରିରୁ ଖୋଜୁନଥିଲ କି? ଖାଲି ତ ମୋରି କଥାରେ ଉତ୍ତର ଫେରେଇଲା। ଆଉ ହଇରେ ତୁ ସ୍କୁଲରେ ଠିକରେ ପାଠ ପଢୁନୁ ବୋଲି ମାଷ୍ଟର କମ୍ପ୍ଲେନ କଲେ, ମୁଁ କହିଲି ତୁ କଣ ମୋ କଥା ଶୁଣିଲୁ? ତମେ ପରା ବାପା ତମ ନିର୍ବାଚନ ମଣ୍ଡଳୀର ରାଜନୀତି ପାଠ ଠିକ ଭାବେ ପଢ଼ିଲନି ବୋଲି ତମ ଭୋଟର କମ୍ପ୍ଲେନ କଲେ, ତମେ କଣ ଶୁଣିଲ? ନାଇଁ ଏଟାକୁ କହିକି କିଛି ଲାଭ ନାହିଁ, ମୋ ଭାଗ୍ୟ ତ ଖରାପ, ଆଉ ମୁଁ କାହାକୁ କଣ କହିବି? ଏ ବାପା ତମେ କାଇଁ ବ୍ୟସ୍ତ ହଉଛ? ଏ ଏଥରକ ହେଇନି, ଆର୍ଥରକୁ ହେଇଯିବନି। ମୋର ସେମିତି ଆର୍ଥରକୁ ହେଇଯିବନି କି? ହେଲେ ବାପା ମାଟ୍ରିକ ପରୀକ୍ଷାରେ ଫେଲ ହେଲେ ଗୋଟାଏ ବର୍ଷ, ହେଲେ ଇଲେକ୍ସନରେ ଫେଲ ହେଲେ ପୁରା 5 ବର୍ଷ। ଖାଲି ତ ମତେ ଦୋଷ ଦେଲା। ଆଉ ତୁ ଯଦି ବାପା ଆମର ପାସ୍ କରିଯାଇଥାନ୍ତୁ ମୁଁ କଣ ଏତେ କଥା ତତେ କହୁଥାନ୍ତି? ମୁଁ ତ କହୁଥିଲି ମତେ କିଛି ଟଙ୍କା ଦିଅ, ମୁଁ ଖାତା ଦେଖାରେ ଦେଇ ପାସ୍ କରିଯିବି। ତମେ କଣ ଦେଲ କି? କାହିଁକି ଦେବି? ହଁ ପାଠ ପଢିବୁନି, ଟଙ୍କା ଦେଇକି ପାସ୍ କରିଥାନ୍ତୁ? ତମେ ବି ତ କିଛି ଲୋକଙ୍କ କଥା ବୁଝିଲନି, ଏ ଇଲେକ୍ସନ ଟାଇମରେ ଆସିକି ଟଙ୍କା ଆଉ ମଦ ବାଣ୍ଟିଲ। ତମେ କଣ ଭାବିଥିଲ, ଲୋକଙ୍କ କଥା ନ ବୁଝିକି ଟଙ୍କା ଆଉ ମଦ ବାଣ୍ଟିଦେଲେ ଲୋକ ତମକୁ ଭୋଟ ଦେଇଦେବେ? ଘରେ ତୁ ଯାହା କହିଲୁ ରେ, ଇଲେକ୍ସନରେ ମୁଁ ହାରି ଯାଇକିରି ହୃଦବୋଧ ହେଲା ମୋର, ଲୋକଙ୍କ ସାଥିରେ ସବୁବେଳେ ଥିଲେ ଲୋକ ମାରିଥାନ୍ତେ ମୋହର, ହେଲେ ଚାଲାକ ହେଲେଣି ଭୋଟର, ମଦ ଆଉ ଟଙ୍କା ଯେତେ ବାଣ୍ଟିଲେ ବି କିଏ ଭୋଟର ନୁହନ୍ତି କାହାର। ସେଇଥିପାଇଁ ବାପା ଦେଖୁଥାଅ ଖବର, ରଖିଥାଅ ନଜର।